ଶ୍ରୀକୃଷ୍ଣ ଜାଣିପାରିଛନ୍ତି। ତ ଦେଖିବା ତାପରେ ଅର୍ଜୁନ କ'ଣ କହୁଛନ୍ତି। ଶ୍ଲୋକ 28, ଅର୍ଜୁନ ଉବାଚ, ଅର୍ଜୁନ ଏଠି କହୁଛନ୍ତି, ଦୃଷ୍ଟ୍ୱେମଂ ସୃଜନಂ କୃଷ୍ଣ ଯଜୁଃସಂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ତ ଅର୍ଜୁନ ଉବାଚ କହିଲେ, ଦୃଷ୍ଟ୍ୱା ଦେଖି, ଇମମ୍ ଏହାକୁ, ସ୍ୱଜନମ ଆତ୍ମୀୟ ସ୍ୱଜନଙ୍କୁ, କୃଷ୍ଣ ହେ କୃଷ୍ଣ, ଯୁଯୁତ୍ସୁମ ସମସ୍ତେ ଯୁଦ୍ଧ କରିବା ମନୋବୃତ୍ତିରେ, ସମୁପସ୍ଥିତମ ନିଜ ସୁଖ ସମ୍ମୁଖରେ ଉପସ୍ଥିତ ହୋଇଥିବା, ସିଦନ୍ତି ଥରୁଛି, ମମ ମୋର, ଗାତ୍ରାଣି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମୁଖ ମୁଖ, ଚ ମଧ୍ୟ, ପରିଶୁଷ୍ୟତି ଶୁଖି ଯାଉଛି। ତ ଅର୍ଜୁନ କହିଲେ, କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଏଠାରେ ଉପସ୍ଥିତ ଦେଖି ମୋର ଶରୀର, ମୋର ଅଙ୍ଗ ପ୍ରତ୍ୟଙ୍ଗମାନ ସବୁ ଥରି ଉଠିଛି ଓ ପାଟି